କୋଭିଡ୍ ଯୋଦ୍ଧା ରାଜ୍ୟ ରାସ୍ତାରେ ମାଗୁଛି ଭିକ, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବୁ ଆମେ। ଦେଖିପାରୁଥିବେ ରାଜ୍ୟ ରାସ୍ତାରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ 46 ଦିନ ଧରି ଧାରଣାରେ ବସିଥିଲେ, ଆଜି ସେମାନେ ପିପି କିଟ୍ ପିନ୍ଧି ମାଗୁଛନ୍ତି ଭିକ୍ଷା। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁମାନେ କି 46 ଦିନ ସରକାର ସେମାନଙ୍କୁ କାମ କରାଇଥିଲେ, କାମ କରିଲା ପରେ ଛଟେଇ କରାଇଦେଇଥିଲେ, ଚାକିରୁ ବାହାର କରିଦେଇଥିଲେ। ଯେଉଁଭଳି ଭାବରେ 46 ଦିନ ଧାରଣାରେ ବସିଲା ପରେ ସେମାନଙ୍କର ଭାବୁଥିଲେ ସେମାନେ କି ସରକାର ତାଙ୍କୁ ପୁଣି ଥରେ ତାଙ୍କର ଯେଉଁ ଚାକିରି ଛଡ଼େଇ ନେଇଛନ୍ତି ସେଇ ଚାକିରି ଫେରାଇ ଦେବେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ସେମାନଙ୍କ ଆଶା ପୂରଣ ହୋଇନାହିଁ, ଯେଉଁଥିପାଇଁ କି ସେମାନେ ଧାରଣାରେ ବସିଲା ପରେ ମଧ୍ୟ ନିରାଶ, ବାରମ୍ବାର ନିରାଶ ହୋଇଛନ୍ତି। ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସରକାର ସେମାନଙ୍କ କଥା ଶୁଣିନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ଏଇ ନିଆରା ପ୍ରୟାସ କରିଛନ୍ତି କି ସରକାର ଭାବୁଛନ୍ତି କି ଏହା ମାଧ୍ୟମରେ ସେମାନେ ସରକାରଙ୍କ ପାଖରେ ପହଞ୍ଚିପାରିବେ। ଆଜ୍ଞା, ଆଉ କ'ଣ କରିବୁ ଆମେ, କେମିତି ସରକାର ତ ଆମକୁ ଚାକିରିରୁ ଛଟେଇ କରିଦେଲେ, ଆମେ ପୁଣି ପେଟ ପଟଣା ପହଞ୍ଚି ରହିବୁ କେମିତି, ଚଳିବୁ କେମିତି, ଆମ ଛୁଆ ପିଲାଙ୍କୁ ପୋଷିବୁ କେମିତି। ଶେଷରେ ଏ ଭିକ୍ଷା ବୃତ୍ତିକି ଆପଣେଇଛୁ, ଏ ଭିକ୍ଷା ମାଗିକିରି ଆମେ ଚଳିବୁ, ଭିକ୍ଷା ମାଗିକି ଚଳିବୁ, କାହିଁକି ନା ଯେତିକି ସମ୍ପତ୍ତି ଥିଲା, ଯେତିକି ସଞ୍ଚିତ ଧନ ଥିଲା, ସେଥିରୁ ଯାହା ସରିଯାଇଛି ବୋଲି, ଯାହା ସେମାନଙ୍କର କହିବା ଅନୁସାରେ ସରିଯାଇଛି, ଯେଉଁଥିପାଇଁ କି ଭିକ୍ଷା ମାଗିବା ହିଁ ଗୋଟିଏ ବାଟ ରହିଛି। ଭିକ୍ଷା ମାଗିକି ହିଁ ପେଟ ପୋଷିପାରିବେ, ଆଉ ସେମାନଙ୍କ ପାଖରେ ଗୋଟେ ପି କିଟ୍ ମାଧ୍ୟମରେ ଗୋଟେ ଲେଖାଯାଇଛି, କିଟ୍ ଉପରେ ମଧ୍ୟ ଲେଖାଯାଇଛି, ଆମେ ବାଟର ଭିକାରୀ, ଆମକୁ ଭିକ୍ଷା ଦିଅନ୍ତୁ ବୋଲି। ଏଭଳି କିଛି ମଧ୍ୟ ବାର୍ତ୍ତା ମଧ୍ୟ ସେମାନେ ଦେଇଛନ୍ତି, ଯେଉଁଟାକି ସରକାରଙ୍କ ପାଖରେ ସେମାନେ ପହଞ୍ଚି ପାରିବେ, ଆଉ ସେମାନଙ୍କର ଯାହା ରହିଛି ସେମାନଙ୍କର ଆଶା ରହିଛି, ସେମାନଙ୍କ ପୂରଣ ହୋଇପାରିବ। ଆପଣ ଦେଖିପାରୁଥିବେ ଯେଉଁମାନେ ଏଇ ରାଜ୍ୟ ଲୋୟର ପିଏମ୍ଜିରେ ଯେଉଁମାନେ ଯାଉଛନ୍ତି ରୋଡ଼୍ରେ, ସେମାନଙ୍କୁ ଅଟକାଉଛନ୍ତି, ସେମାନଙ୍କୁ ଅଟକାଇକି ଭିକ୍ଷା ମାଗୁଛନ୍ତି। ଯେଉଁମାନେ ଭିକାରୀ ସମ୍ପୂର୍ଣ୍ଣ ଭାବରେ, ଯେଉଁମାନେ ଭିକ୍ଷା ଯେମିତି ମଗାଯାଏ, ତା'ର ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳୁଛି ଏଇ ରାଜରାସ୍ତାରେ। ଏମାନେ ଭିକାରୀ ନୁହନ୍ତି, କାହିଁକି ନା ଯେତେବେଳେ ବିପଦ ସମୟ ଥିଲା ସେମାନେ ସରକାରଙ୍କ ପାଖରେ ପହଞ୍ଚିଥିଲେ, ସରକାରଙ୍କୁ ସାହାଯ୍ୟ କରିଥିଲେ। ଯଦି କହିବା କି ଏଇଭଳି ଚିତ୍ର କେବେ ଦେଖାଯିବ, ତାହା ଭାବିବା ବି ଅସମ୍ଭବ, କାହିଁକି ନା ଗୋଟିଏ ଯେଉଁମାନେ କରୋନା ସମୟରେ ଯେଉଁମାନେ ମୁଖ୍ୟ ଧାଡ଼ିରେ ରହିଥିଲେ, କୋଭିଡ଼ ଯୋଦ୍ଧା, ଯେଉଁମାନଙ୍କୁ ସରକାର ନାମିତ କରିଥିଲେ କୋଭିଡ଼ ଯୋଦ୍ଧା ବୋଲି, ସେମାନେ ଆଜି ରାଜରାସ୍ତାରେ ଭିକ୍ଷା ମାଗୁଛନ୍ତି, ଏହା ଭାବିବା ବି ଆମ ପାଇଁ ଗୋଟେ ବଡ଼ ଭୁଲ କଥା, କାହିଁକି ନା ଏମାନଙ୍କୁ ଆୱାର୍ଡ଼ ଦିଆଯାଏ, ଏମାନେ ଆଗ ଟିକା ନେଲେ, କିନ୍ତୁ ସେମାନଙ୍କୁ ଆଜି ଏଇଭଳି ଅବସ୍ଥା ଯଦି କହିବା, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା ମ୍ୟାଡ଼ାମ, 46 ଦିନ ବସିଲା ପରେ ଆଜି ଧାରଣାକୁ ବାହାରିକି ଏଇଭଳି ଗୋଟେ ଲେଖାଯାଇଛି, ପେଟକୁ ଦାନ ଦରକାର ଆଉ ଭିକ୍ଷା ଦିଅନ୍ତୁ ବୋଲି। ଆଉ ଭିକ୍ଷା ନ ମାଗିଲେ ଆମେ ଖାଇବୁ କ'ଣ? ଆମକୁ ଯେତିକି ଯେଉଁ ଦରମା ଦେଇଥିଲେ, ଆମେ ତ ଆମ ପରିବାର ପୋଷଣ କରିକିରି ଆମେ ଯେଉଁ 40-45 ଦିନ ହେଲା ବସିକିରି ଆମର ତ ସବୁ ଖର୍ଚ୍ଚ ହେଇଗଲା ନା। ମୁଁ ଆଜି ଖାଇନି, ମୋର ପଇସା ନାହିଁ, ମୁଁ ଭିକ୍ଷା ମାଗିକି ଆଣିଲେ ମୁଁ କ'ଣ ବିସ୍କୁଟ୍ଟେ କ'ଣଟେ ଖାଇବି? ନିଶ୍ଚିନ୍ତ ଶୁଣିବେ, ଯଦି ଘଣ୍ଟ ବାଡ଼େଇକିରି ଶଙ୍ଖ ବଜେଇକିରି ପୁଷ୍ପବୃଷ୍ଟି କରିକିରି ସମ୍ମାନ କଲେ କାହିଁକି କରୋନା ଯୋଦ୍ଧାଙ୍କ କଥା ଶୁଣିବେନି? ସେଥିଲାଗି ଆମେ ନାଇଁ ପହଞ୍ଚୁନି, କାହିଁକି ପହଞ୍ଚୁନି ଆମେ ବି ଜାଣିପାରୁନୁ। ଆମେ ସେଥିଲାଗି ଭିକ୍ଷା ମାଗୁଛୁ, କାଳେ ପହଞ୍ଚି ପାରିବ ତାଙ୍କ ପାଖରେ ଭାବରେ ଆଶା ରହିଛି, କାଳେ ପହଞ୍ଚି ପାରିବ। ଯେତେବେଳେ ଟୀକା ପ୍ରଦାନ କରିବା ସମୟରେ ସେମାନେ ଆଗ ଧାଡ଼ିରେ ରହିଥିଲେ, ଯେତେବେଳେ କୋଭିଡ଼ ଯୋଦ୍ଧା ନାମରେ ନାମିତ କରାଗଲା ସେତେବେଳେ ସେମାନେ ଆଗ ଧାଡ଼ିରେ ରହିଥିଲେ, କିନ୍ତୁ ଯେତେବେଳେ କାମ ରହୁଛି ସେତେବେଳେ ସେମାନେ ଆଗ ଧାଡ଼ିରେ, ଯେତେବେଳେ କାମ ସରିଯାଉଛି ସେତେବେଳେ ସରକାର ତାଙ୍କୁ ଭୁଲି ଯାଉଛନ୍ତି, ସେମାନେ ସରକାର ତାଙ୍କୁ ଅଦରକାରୀ ବୋଲି ଭାବି ଫିଙ୍ଗିଦେଲା ଭଳିଆ ବ୍ୟବହାର କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।